ପ୍ରମାଣ ନଷ୍ଟ, ସିବିଆଇ ସହ ଲୁଚକାଳି, ଶେଷରେ ସିବିଆଇ ପ୍ରଶ୍ନରେ ଖାଇଲା ସିସୋଦିଆ ଗିରଫ। ନା ଆମ ଆଦମୀ, କାମ ଦୁର୍ନୀତି, ଲକ୍ଷ୍ୟ ଦୁର୍ନୀତି ଟଙ୍କାରେ ନିର୍ବାଚନ ଲଢ଼ିବା। ଫପା ପ୍ରତିଭା, ଦୁର୍ନୀତି ଅଭିଯୋଗରେ ଗିରଫ ନେତାଙ୍କ ପାଇଁ ଟଙ୍କା ଦିଆ ଭିଡ଼, ହଇରାଣ ହେଉଛନ୍ତି ସାଧାରଣ ଜନତା। ଏ ଦୃଶ୍ୟ ଦିଲ୍ଲୀର। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କୁ କୋର୍ଟରେ ହାଜର କରିବା ପାଇଁ ନେଲାବେଳେ ଏମିତି ଉତ୍ପାତ ହେଉଥିଲେ ଆମ ଆଦମୀ ପାର୍ଟିର ନେତା ଓ କର୍ମୀ। ରବିବାର 8 ଘଣ୍ଟାର ଜେରା ପରେ ମନୀଷଙ୍କୁ ଗିରଫ କରିଛି ସିବିଆଇ। ଏହାସହ ସୋମବାର ଅପରାହ୍ନରେ ତାଙ୍କୁ କୋର୍ଟରେ ହାଜର କରାଯାଇଛି। ସିବିଆଇ ପକ୍ଷରୁ ରିମାଣ୍ଡ ପାଇଁ ଆବେଦନ କରାଯାଇଥିବା ବେଳେ 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଫେବୃଆରୀ 19 ତାରିଖରେ ସିବିଆଇରେ ହାଜର ହେବାକୁ ସିସୋଦିଆଙ୍କୁ ନୋଟିସ୍ ହୋଇଥିଲା, କିନ୍ତୁ ବଜେଟ୍ ପ୍ରସ୍ତୁତିର ବାହାନା ଦେଇ ଅଧିକ ସମୟ ମାଗିଥିଲେ ସିସୋଦିଆ। ସିବିଆଇ ସିସୋଦିଆଙ୍କୁ ପୁଣି 26 ତାରିଖରେ ହାଜର ହେବାକୁ ନୋଟିସ୍ କରିଥିଲା। ଦିଲ୍ଲୀ ଅବକାରୀ ଦୁର୍ନୀତି, ସରକାରୀ ଅଫିସରଙ୍କଠାରୁ ଲାଞ୍ଚ ନେବା ଏବଂ ଏହି ମାମଲାରେ ପ୍ରମାଣ ନଷ୍ଟ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା ସିବିଆଇ। ଅଧିକାଂଶ ପ୍ରଶ୍ନର ଉତ୍ତର ଦେଇନଥିଲେ ସିସୋଦିଆ, ଆଉ କିଛି ପ୍ରଶ୍ନରେ ସେ ସନ୍ତୋଷଜନକ ଉତ୍ତର ଦେବାରେ ଅସମର୍ଥ ହୋଇଥିଲେ। ସେବେଳେ ମନୀଷ ସିସୋଦିଆଙ୍କ ଗିରଫ ପରେ ଉଠୁଛି ପଡ଼ୁଛି ଦିଲ୍ଲୀ। ଆଇନ ଶୃଙ୍ଖଳାର ଧଜିଆ ଉଡ଼ାଇ ରାସ୍ତାରେ ଆମ ଆଦମୀ ପାର୍ଟିର ନେତା ପ୍ରତିବାଦ କରୁଥିବା ବେଳେ ଆଇନ ତା ବାଟରେ ଯାଉଛି ଏବଂ ଯିଏ ଦୋଷୀ ସେ ଦଣ୍ଡ ପାଇବ ବୋଲି କହିଛନ୍ତି ବିଜେପି ନେତା। ସେପରି ଦିଲ୍ଲୀ ସରକାର ଆହୁରି ଅନେକ ଦୁର୍ନୀତିରେ ଲିପ୍ତ ଥିବା କହିଛନ୍ତି ମୀନାକ୍ଷୀ ଲେଖି। ଡୁ ୟୁ ଇଭେନ୍ ନୋ ଦାଟ୍ ଇଚ୍ ରୁମ୍ ୱିଚ୍ ଦେ ହାଭ୍ ବିଲ୍ଟ ହାଜ୍ କଷ୍ଟେଡ୍ 30-40-50 lakhs ପର୍ ରୁମ୍? ଦାଟ୍ସ ଦ କାଇଣ୍ଡ ଅଫ୍ ମନି ଦେ ହାଭ୍ ସ୍କ୍ୱାଣ୍ଡର୍ଡ୍। ଦାଟ୍ସ ଅନଦର କାଇଣ୍ଡ ଅଫ୍ ସ୍କାମ୍। ଆଇ ଡୋଣ୍ଟ୍ ନୋ ୱେନ୍ ସିବିଆଇ ୱିଲ୍ ଟେକ୍ ଆକ୍ସନ୍ ଅନ୍ ଦାଟ୍ ସ୍କାମ୍। 2021-22 ପାଇଁ ଦିଲ୍ଲୀ ଆପ୍ ସରକାର ଏକ ଅବକାରୀ ନୀତି ପ୍ରଣୟନ କରିଥିଲା। ଏହାକୁ କାର୍ଯ୍ୟକାରୀ କରାଯିବା ବେଳେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଦର୍ଶାଇ ଉପରାଜ୍ୟପାଳ ଭିକେ ସକ୍ସେନା ଗତବର୍ଷ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଅବକାରୀ ଦୁର୍ନୀତିର ପ୍ରଥମ ତଥା ମୁଖ୍ୟ ଅଭିଯୁକ୍ତ ସିସୋଦିଆଙ୍କୁ ପ୍ରଥମେ 2022 ଅକ୍ଟୋବର 17 ପ୍ରଶ୍ନ କରାଯାଇଥିଲା। ଏହାର ମାସକ ପରେ ଅର୍ଥାତ୍ ନଭେମ୍ବର 25 ଚାର୍ଜସିଟ୍ ଦାଖଲ କରାଯାଇଥିଲା। ସିବିଆଇ ସିସୋଦିଆଙ୍କ ସମେତ ପୂର୍ବତନ ଅବକାରୀ କମିଶନର ଅର୍ବ ଗୋପୀକ୍ରିଷ୍ଣ ଏବଂ ଦିଲ୍ଲୀ ସରକାରରେ କାମ କରୁଥିବା ଅନେକ ଅଧିକାରୀଙ୍କ ନାଁ ସିବିଆଇର ଚାର୍ଜସିଟ୍ ରହିଥିଲା। ତେବେ ସିସୋଦିଆ ଅବକାରୀ ଦୁର୍ନୀତିରେ ହଡ଼ପ ହୋଇଥିବା ଟଙ୍କାକୁ ଗୋଆ ନିର୍ବାଚନରେ ଖର୍ଚ୍ଚ କରାଯାଇଥିଲା ସିବିଆଇ ଚାର୍ଜସିଟ୍ରେ ଦର୍ଶାଯାଇଛି। କହତେ ହେ କି ଆପ୍ ଇନ୍ସାନ୍ କୋ ଧୋଖା ଦେ ସକତେ ହେ, ଭଗବାନ କୋ ନହିଁ। ଅପରାଧ କି ଜଡ଼େ ଚାହେ ଜିତନି ଭି ଗହରି ହୋ, ଅପରାଧ କରନେ ମେ ଚାହେ ଜିତନି ଭି ଆପ୍ ସତର୍କତା ରଖେ ହୋ, ଲେକିନ ଜବ ଭଗବାନ ଦେଖ ରହା ହୋତା ହେ ପାପ ନ, तो किसी न किसी कारण से किसी न किसी तरह से उसके साक्ष्य मिल जाते हैं। मनीष सिसोदिया जी को गिरफ्तार किया बिना किसी सबूत के किया, राजनीतिक कारणों से किया, चलिए ठीक है। आपने हमारी पार्टी की सारी लीडरशिप को इस वक्त जो है गिरफ्तार कर रखा है। एक दो लोग छोड़ दें और मुख्यमंत्री अरविंद केजरीवाल को छोड़ दें तो पूरी की पूरी लीडरशिप इस वक्त केंद्र सरकार ने पुलिस के माध्यम से कैद कर रखी है। ଦୁର୍ନୀତି ବିରୋଧୀକୁ ଅସ୍ତ୍ର କରି ସତ୍ତା ହାତେଇବା ପାଇଁ 2012 ଗଠିତ ହୋଇଥିଲା ଆମ ଆଦମୀ ପାର୍ଟି। କେଜରିୱାଲ ଆଣ୍ଡ କୋଙ୍କ ଦୁର୍ନୀତି ବିରୋଧ ଅଭିନୟ ଜନତାଙ୍କୁ ପସନ୍ଦ ଆସିଥିଲା, ହେଲେ ଏବେ ଅସଲ ମୁଖା ଖୋଲିବା ଲାଗିଛି। ଦିଲ୍ଲୀ ସରକାରରେ ଥିବା ବଡ଼ ବଡ଼ ନେତା ମନ୍ତ୍ରୀ ଦୁର୍ନୀତି କାଦୁଅରେ ଗାଧୋଉଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।